ନମସ୍କାର। ପବିତ୍ର ଆତ୍ମା ସିରିଜର ଏହି ଅଧ୍ୟୟନକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜିଠାରୁ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ ଆମମାନେ ପବିତ୍ର ଆତ୍ମାଙ୍କ ବିଷୟରେ ଚିନ୍ତା କରିବା ବିଭିନ୍ନ ବିଭାଗରେ। ତେବେ ଆଜି ପବିତ୍ର ଆତ୍ମାଙ୍କର ପରିଚୟ ସମ୍ପର୍କରେ ଏବଂ ତାଙ୍କ ସେବା କାର୍ଯ୍ୟ ସମ୍ପର୍କରେ ଚିନ୍ତନ କରିବା। ଯଦି ଆମମାନେ ପ୍ରଶ୍ନ କରିବା, ପବିତ୍ର ଆତ୍ମା କଣ ଅଟନ୍ତି, ପ୍ରଶ୍ନ ହିଁ ଭୁଲ ହେଇଯିବ। କାରଣ ପ୍ରଶ୍ନ ହେଉଛି, ପବିତ୍ର ଆତ୍ମା କିଏ? କାରଣ ପବିତ୍ର ଆତ୍ମା କୌଣସି ବସ୍ତୁ କି ଶକ୍ତି ନୁହନ୍ତି। ପବିତ୍ର ଆତ୍ମାଙ୍କ ବିଷୟରେ ମଣ୍ଡଳୀରେ ଅନେକ ମତ ପାର୍ଥକ୍ୟ ରହିଛି। ଅନେକ କହନ୍ତି, ସେ ଜଣେ ରହସ୍ୟମୟ ଶକ୍ତି ଅଟନ୍ତି, ତାଙ୍କର ଆଗମନରେ କିଛି ଅଦ୍ଭୁତ ଘଟଣା ସବୁ ହୁଏ, ଯେମିତିକି ଲୋକମାନେ ନୃତ୍ୟ କରନ୍ତି ଏବଂ ସେମାନଙ୍କର ନିଜର ଚିନ୍ତା ଶକ୍ତି ମଧ୍ୟ ହ୍ରାସ ହେଇଯାଏ, ବିଭିନ୍ନ ପ୍ରକାର ଅଭିନୟ କରନ୍ତି। ପବିତ୍ର ଆତ୍ମା ସେଭଳି ରହସ୍ୟମୟ ଶକ୍ତି ନୁହନ୍ତି। ତାହେଲେ ପବିତ୍ର ଆତ୍ମା କିଏ ଅଟନ୍ତି? ପବିତ୍ର ଆତ୍ମା ହଉଛନ୍ତି ଈଶ୍ୱର ନିଜେ। ଈଶ୍ୱରଙ୍କ ତ୍ରିତ୍ୱ ମଧ୍ୟରୁ, ତ୍ରିତ୍ୱ ବ୍ୟକ୍ତିତ୍ୱ ମଧ୍ୟରୁ ସେ ତୃତୀୟ ବ୍ୟକ୍ତି। ଈଶ୍ୱର ଯେପରି, ପବିତ୍ର ଆତ୍ମା ସେଇ ପ୍ରକାର। କାରଣ ଈଶ୍ୱରଙ୍କର ସମସ୍ତ ଗୁଣ, ସ୍ୱଭାବ ବା ଏଟ୍ରିବ୍ୟୁଟ ତାଙ୍କଠାରେ ଆମେ ଦେଖିପାରିବା। ବାଇବଲ ଅନୁସାରେ ଈଶ୍ୱରଙ୍କ ସ୍ୱଭାବ କଣ? ମୁଖ୍ୟ ଈଶ୍ୱରଙ୍କର ଗୁଣ ହେଉଛି, ସେ ସର୍ବବ୍ୟାପୀ, ସେ ସର୍ବଜ୍ଞ ଏବଂ ସର୍ବଶକ୍ତିଶାଳୀ ମଧ୍ୟ। ଗୀତ ସଂହିତା 139ର 7ରୁ 8ରେ ଲେଖାଯାଏ, "ମୁଁ ତୁମ୍ଭ ଆତ୍ମା ଠାରୁ କେଉଁଠାକୁ ଯିବି?" ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ଈଶ୍ୱରଙ୍କ ପରି ସମସ୍ତ ସ୍ଥାନରେ ଅଛନ୍ତି। ସେଇ ପ୍ରକାର ଆମେ ଯଦି ଦେଖିବା, ପ୍ରଥମ କରିନ୍ଥୀୟ 2:10ରୁ 11ରେ ସେଠି ଲେଖା ହେଇଛି ଯେ ସେ ସର୍ବଜ୍ଞ। ଈଶ୍ୱରଙ୍କର ବିଚାର, ଈଶ୍ୱରଙ୍କର ମନର ଭାବ ଏବଂ ମଣିଷମାନଙ୍କର ମନକୁ ପବିତ୍ର ଆତ୍ମା ଜାଣନ୍ତି ବୋଲି ଲେଖା ହେଇଛି। ଅର୍ଥାତ୍ ସବୁ ବିଷୟରେ ପବିତ୍ର ଆତ୍ମା ଜାଣିପାରନ୍ତି। ସେ ସର୍ବବ୍ୟାପୀ ଗୀତ ସଂହିତା ଅନୁସାରେ ଏବଂ ସେ ସର୍ବଜ୍ଞ ଏବଂ ସେ ସର୍ବଶକ୍ତିଶାଳୀ ମଧ୍ୟ। କାରଣ ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ପୃଥିବୀର ଚାରିପାଖରେ ଜଳ ବ୍ୟାପ୍ତ ଥିଲା। ପବିତ୍ର ଆତ୍ମା ତାକୁ ସଂରକ୍ଷଣ କରୁଥିଲେ। ସର୍ବଶକ୍ତିଶାଳୀ ନହେଲେ ଏହି କାର୍ଯ୍ୟ କରିପାରନ୍ତି ନାହିଁ କେହି। ସେଇ ପ୍ରକାର ଅନେକ ଶକ୍ତିଯୁକ୍ତ କାର୍ଯ୍ୟ ସେ କରିଛନ୍ତି। ପୁରାତନ ନିୟମରେ ଯେତେବେଳେ ଲୋକମାନଙ୍କ ମଧ୍ୟକୁ ସେ ଆସିଛନ୍ତି, ଯେଉଁ କିଛି ସିଲେକ୍ଟିଭ ଲୋକମାନଙ୍କ ପାଖକୁ, ଏବଂ ତାଙ୍କ ଦ୍ୱାରା ସେ ଏଲିୟ ଭଳି, ସାମସନ ଭଳି ଲୋକମାନଙ୍କ ପାଖକୁ ଏବଂ ଯୁଦ୍ଧରେ ଜୟଯୁକ୍ତ କରାଇଛନ୍ତି। ଅନେକ ଶକ୍ତି ମଧ୍ୟ ସେ ଦେଖାଇ ପାରିଛନ୍ତି। ସେଥିପାଇଁ ସେ ସର୍ବଶକ୍ତିମାନ। ଅର୍ଥାତ୍ ଈଶ୍ୱର ଯେପରି ସର୍ବବ୍ୟାପୀ, ସର୍ବଜ୍ଞ ଏବଂ ସର୍ବଶକ୍ତିଶାଳୀ, ପବିତ୍ର ଆତ୍ମା ମଧ୍ୟ ଠିକ ସେହିପରି ସର୍ବବ୍ୟାପୀ, ସର୍ବଜ୍ଞ ଏବଂ ସର୍ବଶକ୍ତିଶାଳୀ। ସେଥିପାଇଁ ସେ ନିଜେ ଈଶ୍ୱର। ଈଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ସମସ୍ତେ ଯେପରି ଈଶ୍ୱର, ପିତା ଯେପରି, ପୁତ୍ର ଯେପରି ଏବଂ ପବିତ୍ର ଆତ୍ମା ମଧ୍ୟ ପରମେଶ୍ୱର ଅଟନ୍ତି। ପ୍ରଥମ ତ ସେ ପରମେଶ୍ୱର ଅଟନ୍ତି, ଦ୍ୱିତୀୟରେ ସେ ଜଣେ ବ୍ୟକ୍ତି ମଧ୍ୟ ଅଟନ୍ତି, ଅର୍ଥାତ୍ ଈଶ୍ୱରୀୟ ବ୍ୟକ୍ତି। ବ୍ୟକ୍ତି ମାନେ ଗୋଟେ ବ୍ୟକ୍ତିର କଣ ଥାଏ? ଚିନ୍ତା କରିବା ଶକ୍ତି ଥାଏ, ତାପରେ ଭାବପ୍ରବଣତା ବା ଭାବପ୍ରବଣତା ଆମେ ତ ପବିତ୍ର ଆତ୍ମା ପାଇଁ କହିପାରିବାନି। ମନୋଭାବ ଥାଏ ଏବଂ ଅନୁଭବ କରିବା ଶକ୍ତି ଥାଏ, ମନ ଥାଏ, ଇଚ୍ଛା ଥାଏ। କିନ୍ତୁ ପବିତ୍ର ଆତ୍ମା କ୍ଷେତ୍ରରେ ମଧ୍ୟ ସମସ୍ତ ବିଷୟ ଅଛି। ଯେପରିକି ଆମେ ଯଦି ଦେଖିବା, ପ୍ରଥମ କରିନ୍ଥୀୟ 2:10ରୁ 11ରେ ସେଠି ଲେଖାଯାଏ, ପବିତ୍ର ଆତ୍ମା ଚିନ୍ତା କରନ୍ତି ଓ ଜାଣନ୍ତି ସମସ୍ତ ବିଷୟ। ଆପଣମାନେ ପଢିପାରିବେ। ଏବଂ ଏଫିସି 4:30ରେ ଲେଖାଯାଏ ଯେ ପବିତ୍ର ଆତ୍ମା ଦୁଃଖ କରନ୍ତି, ଆମମାନେ ଯେତେବେଳେ ତାଙ୍କ କଥା ନ ମାନୁ ଏବଂ ତାଙ୍କ ଚେତନା ବିରୁଦ୍ଧରେ ଆମେ ବ୍ୟବହାର କରୁ ନିଜକୁ, ଆମର ନିଜର ଇଚ୍ଛା ଶକ୍ତିର ଅପପ୍ରୟୋଗ କରି ଏବଂ ଆଦମଙ୍କଠୁ ପାଇଥିବା ସେଇ ପାପର ସ୍ୱଭାବର ପ୍ରୟୋଗ କରି ପବିତ୍ର ଆତ୍ମାକୁ ଆମେ ନ ମାନୁ, ସେ ଶୋକିତ ହୁଅନ୍ତି। ସେଥିପାଇଁ ପାଉଲ ଲେଖନ୍ତି, ପବିତ୍ର ଆତ୍ମାଙ୍କୁ ଦୁଃଖ ଦିଅ ନାହିଁ। ସେଭଳି ସେ ଜଣେ ଲୋକଙ୍କ ଭଳି ସେ ମଧ୍ୟସ୍ଥିତା ମଧ୍ୟ କରନ୍ତି। ରୋମୀୟ 8:26-27ରେ ଲେଖାଯାଏ, ଆମେ କଣ ପ୍ରାର୍ଥନା କରିବୁ ଆମେ ଜାଣିନାହୁଁ, କିନ୍ତୁ ପବିତ୍ର ଆତ୍ମା ଆମ ନିମନ୍ତେ ସେ ସେ ପ୍ରାର୍ଥନା କରନ୍ତି। ଅର୍ଥାତ୍ ଆମ ଆଉ ଈଶ୍ୱରଙ୍କ ମଧ୍ୟରେ ସମ୍ପର୍କ ଯୋଡ଼ିବା ପାଇଁ ସେ ମଧ୍ୟସ୍ଥିତା ମଧ୍ୟ କରନ୍ତି। ଜଣେ ବ୍ୟକ୍ତି ହିଁ ଏହା କରିପାରେ, ଜଣେ ଶକ୍ତି କରିପାରିବନି। ସେହିପରି ସେ ନିଜ ଇଚ୍ଛାରେ ନିଷ୍ପତ୍ତି ନେଇପାରନ୍ତି, ନିଜ ଇଚ୍ଛାରେ। ପ୍ରଥମ କରିନ୍ଥୀ 12:7ରୁ 11 ମଧ୍ୟରେ ଲେଖାଯାଏ ଯେ ପବିତ୍ର ଆତ୍ମା ଯେଉଁମାନଙ୍କୁ ଅନୁଗ୍ରହ ଦାନ ଦିଅନ୍ତି, କାହା କାହାକୁ କେଉଁ କେଉଁ ଦାନ ଦିଅନ୍ତି, ସେ ନିଜ ଇଚ୍ଛାରେ ଦିଅନ୍ତି। ପବିତ୍ର ଆତ୍ମାଙ୍କ ଦାନ ବିଷୟରେ ଆମମାନେ ପରବର୍ତ୍ତୀ ଅଧ୍ୟାୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା, ଦୟାକରି ଦେଖିବେ। କିନ୍ତୁ ସେ ନିଜ ଇଚ୍ଛାରେ ସେ ଦାନ କରନ୍ତି, ଅର୍ଥାତ୍ ତାଙ୍କର ଇଚ୍ଛା ଶକ୍ତି ମଧ୍ୟ ରହିଛି। ବର୍ତ୍ତମାନ ଆମେ ଦେଖିବା ଯେ ପବିତ୍ର ଆତ୍ମାଙ୍କ ସେବା କାର୍ଯ୍ୟ ଓ ଭୂମିକା ସୃଷ୍ଟିର ଆରମ୍ଭରୁ ଏ ପର୍ଯ୍ୟନ୍ତ କଣ କଣ ରହିଛି। ବନ୍ଧୁଗଣ, ପୁରାତନ ନିୟମରେ ପବିତ୍ର ଆତ୍ମାଙ୍କର ଯେଉଁ ପ୍ରକାର ସେବା କାର୍ଯ୍ୟ ଥିଲା, ନୂତନ ନିୟମରେ ମଧ୍ୟ ସେ ତାଙ୍କର ସେବା କାର୍ଯ୍ୟ ଠିକ ସେଇ ପ୍ରକାର। କେବଳ ଗୋଟିଏ ହିଁ ଅଲଗା ଅଛି, ଡିଫରେଣ୍ଟ ଅଛି, ତାହା ହେଉଛି ଅନ୍ତରରେ ବାସ କରିବା। ପୁରାତନ ନିୟମରେ ପୁନର୍ଜନ୍ମ ଦାନ ସେ କରୁଥିଲେ, ଅର୍ଥାତ୍ ହୃଦୟର ସୁନ୍ନତିକରଣ। ଦ୍ୱିତୀୟ ବିବରଣ 3:6ରେ ଲେଖା ହେଇଛି। ହୃଦୟରେ ନୂତନ ଆତ୍ମା ଦେବା ଯିହିଜିକଲ 11:19-20ରେ ଲେଖା ହେଇଛି। ଠିକ ସେଇ ପ୍ରକାର ନୂତନ ନିୟମରେ ମଧ୍ୟ ଯୋହନ 3:3ରେ ଯୀଶୁ କହନ୍ତି, ତମେ ମାନେ ଆତ୍ମାରେ ଜନ୍ମ ହବ, ତାହେଲେ ସ୍ୱର୍ଗ ଯାଇପାରିବ। ଅର୍ଥାତ୍ ଆତ୍ମିକ ପୁନର୍ଜନ୍ମ। ନୂତନ ନିୟମରେ ମଧ୍ୟ ସେ ପୁନର୍ଜନ୍ମ ପ୍ରଦାନ କରନ୍ତି। ନୂତନ ନିୟମରେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମମାନଙ୍କୁ ସେ ପରିତ୍ରାଣ ଦିଅନ୍ତି, ଏଫିସି 2:8ରେ। ଅର୍ଥାତ୍ ପୁନର୍ଜନ୍ମ ଦେବା ପବିତ୍ର ଆତ୍ମାଙ୍କର ସେବା କାର୍ଯ୍ୟର ଗୋଟିଏ ଅଂଶ ଅଟେ। ଏବଂ ଦ୍ୱିତୀୟ ସେବା କାର୍ଯ୍ୟ ହେଉଛି ତାଙ୍କର ନା ଆମମାନଙ୍କ ମଧ୍ୟରେ, ଆମମାନଙ୍କ ଉପରେ ବସ ଆସି ବାସ କରିବା। ଏଇଠି ପୁରାତନ ନିୟମ ଏବଂ ନୂତନ ନିୟମରେ କେବଳ ପାର୍ଥକ୍ୟ ରହିଛି। ପୁରାତନ ନିୟମରେ ଯେତେବେଳେ ପବିତ୍ର ଆତ୍ମା ଆସୁଥିଲେ, ସେ ତାଙ୍କର ଆସିବାକୁ କମିଂ ଅପନ୍ ବୋଲି କୁହାଯିବ ଏବଂ ନୂତନ ନିୟମରେ ତାଙ୍କର ବା ଆସିବା ହେଉଛି କଣ? ଇନଡୁଏଲିଂ। ଅର୍ଥାତ୍ ପୁରାତନ ନିୟମରେ ଯେତେବେଳେ ସେ ଆସୁଥିଲେ, ସେ ଲୋକମାନଙ୍କ ଉପରେ ସେ ଅବସ୍ଥାନ କରୁଥିଲେ, ଅନ୍ତରରେ ମଧ୍ୟ ଅବସ୍ଥାନ କରୁଥିଲେ। କାର୍ଯ୍ୟ ସମାପ୍ତି ପରେ ସେ ଚାଲି ଯାଉଥିଲେ। ଯେପରିକି ସାମସନ, ସାଉଲ, ଦାଉଦ, ବିଚାରକର୍ତ୍ତା ମାନେ ଏଲିୟ ଇତ୍ୟାଦି। କିନ୍ତୁ ପୁରାତନ ନିୟମରେ କୌଣସି ବ୍ୟକ୍ତି ବିଶେଷଙ୍କର ନିର୍ବିଶେଷରେ ସେ ଆସୁଥିଲେ। ତାଙ୍କର ଆତ୍ମିକ ସ୍ଥିତିକୁ ସେଠାରେ ଗୁରୁତ୍ୱ ଦିଆଯାଇ ନଥିଲା। ପବିତ୍ର ଆତ୍ମା ତାଙ୍କ ସେବା କାର୍ଯ୍ୟ ଆସି କରି କରି ଚାଲି ଯାଉଥିଲେ। ଯେପରିକି ସାମସନ, ସାଉଲ, ସେମାନେ ବିଶ୍ୱାସୀ ନଥିଲେ, କିନ୍ତୁ ପବିତ୍ର ଆତ୍ମା ସେମାନଙ୍କ ଦ୍ୱାରା ସେ କାର୍ଯ୍ୟ କରିଥିଲେ। ଯେପରିକି ସାଉଲଙ୍କର ଯୋଉ ଗୁପ୍ତଚର ମଧ୍ୟ ପ୍ରଥମ ସାମୁଏଲ 19:10ରେ ଦେଖିବା। ଆଉ ଯୋଉ ଭବିଷ୍ୟତ ବକ୍ତା ମାନଙ୍କ ଦଳ ଯେତେବେଳେ ଆସୁଥିଲେ, ସେ ମଧ୍ୟ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ କହିବାକୁ ଆରମ୍ଭ କଲେ। ଏବଂ ସାଉଲ ମଧ୍ୟ ପ୍ରଥମ ସାମୁଏଲ 10:10ରେ ସେ ପ୍ରଭୁଙ୍କ ବାଟରେ ଚାଲୁନଥିଲେ, ସେ ବିଶ୍ୱାସୀ ନଥିଲେ, ତଥାପି ପବିତ୍ର ଆତ୍ମା ତାଙ୍କ ଉପରକୁ ଆସିଲେ ଏବଂ ସେ ମଧ୍ୟ ଭବିଷ୍ୟତ ବାକ୍ୟ ପ୍ରଚାର କଲେ। ଏଇଠାରେ ଆମେ ଡିଫରେନ୍ସ ଦେଖିପାରିବା। ଯେତେବେଳେ ପେଣ୍ଟିକସ୍ ଦିନରେ ପବିତ୍ର ଆତ୍ମା ସବୁଦିନ ପାଇଁ ବିଶ୍ୱାସୀ ମାନଙ୍କ ହୃଦୟରେ ବାସ କରିବା ପାଇଁ ଚାଲି ଆସିଲେ, ଏଠି ମତ ପାର୍ଥକ୍ୟ ରହିଛି। ଅନେକ ଭାବନ୍ତି ଯେ ପବିତ୍ର ଆତ୍ମା ଆସନ୍ତି ଏବଂ ଆହୁରି ଆସନ୍ତି, ଆହୁରି ଆସନ୍ତି। ଅନେକ ମଣ୍ଡଳୀ ଗୁଡାକରେ, ଅନେକ ସ୍ଥାନରେ ପବିତ୍ର ଆତ୍ମାକୁ ବାରମ୍ବାର ଆହ୍ୱାନ କରାଯାଏ, ପବିତ୍ର ଆତ୍ମା ଆସ, ଆସ। ଏବଂ କିଛି ସମୟ ପରେ ଯୋଉ ସେବକ କହନ୍ତି ଯେ ବର୍ତ୍ତମାନ ପବିତ୍ର ଆତ୍ମା ଆସିଗଲେ, ତାଙ୍କୁ ରିସିଭ କର, ଗ୍ରହଣ କର। ଏବଂ ଲୋକମାନେ କେମିତି ଗ୍ରହଣ କରନ୍ତି ମୁଁ ଜାଣିନି। ଏବଂ ତାପରେ ବିଭିନ୍ନ କଥା ହୁଏ। ଆମେ ପରେ ସେ ବିଷୟରେ, ପବିତ୍ର ଆତ୍ମା ପୂର୍ଣ୍ଣ ହେବା କଣ, ସେ ବିଷୟରେ ଆମେ ଆଲୋଚନା କରିବା। କିନ୍ତୁ ବାଇବଲ ସ୍ପଷ୍ଟ ଭାବେ କହେ, ପେଣ୍ଟିକସ୍ ଦିନରେ ସେ ସବୁଦିନ ପାଇଁ ଚାଲି ଆସିଲେ। ଯୀଶୁ କହିଥିଲେ, ତୁମମାନଙ୍କ ମଧ୍ୟରେ ରହିବା ପାଇଁ ସେ ଆସିବେ। ଏବଂ ଜଣେ ପରିତ୍ରାଣ ପ୍ରାପ୍ତ ବିଶ୍ୱାସୀଙ୍କ ମଧ୍ୟରେ ପବିତ୍ର ଆତ୍ମା ସବୁଦିନ ପାଇଁ ରହନ୍ତି ରାପ୍ଚର ପର୍ଯ୍ୟନ୍ତ ଏବଂ ତାଙ୍କୁ ସେ ପରିଚାଳନା କରନ୍ତି। ଯୋଉଦିନ ଆମମାନେ ତାଙ୍କ କଥା ନ ମାନୁ, ସେ ଦୁଃଖିତ ହୁଅନ୍ତି ଅବଶ୍ୟ, କିନ୍ତୁ ସେ ଆମମାନଙ୍କ ମଧ୍ୟରେ ଅଛନ୍ତି ଏବଂ ରହିଥିବେ। ଆମମାନେ ଦେଖିଲୁ ଯେ ପବିତ୍ର ଆତ୍ମାଙ୍କୁ ଚାରିଗୋଟି ସେବା କାର୍ଯ୍ୟ ମଧ୍ୟରୁ ଦୁଇଟି ଆମେ ଚିନ୍ତା କଲୁ। ପ୍ରଥମଟି ହେଉଛି ପୁନର୍ଜନ୍ମ ଦାନ। ପୁନର୍ଜନ୍ମ ଦାନ ଓଲ୍ଡ ଟେଷ୍ଟାମେଣ୍ଟ ବା ପୁରାତନ ନିୟମରେ, ନ୍ୟୁ ଟେଷ୍ଟାମେଣ୍ଟ ନୂତନ ନିୟମରେ ପ୍ରାୟ ସମାନ ଏବଂ କେବଳ ଇନଡ୍ୱେଲିଂ ବା ଆମମାନଙ୍କ ଅନ୍ତରରେ ବାସ କରିବା ଆମମାନେ ଅଲଗା ଦେଖିଲୁ। ଏବଂ ତାଙ୍କର ତୃତୀୟ ସେବା କାର୍ଯ୍ୟ ଆମେ କହିପାରିବା ପ୍ରତିରୋଧ ବା ଅବରୋଧ। କଣ ପାଇଁ ସେ ପ୍ରତିରୋଧ ଏବଂ ଅବରୋଧ କରନ୍ତି? ପ୍ରଥମତଃ ଆମମାନେ ଯେପରି ପାପର ଦାସ ପୁନର୍ବାର ନ ହଉ, ସେଥିପାଇଁ ସେ ଆମମାନଙ୍କ ହୃଦୟରେ ସେ ପ୍ରତିରୋଧ ସୃଷ୍ଟି କରନ୍ତି। ଏବଂ ପୁରାତନ ନିୟମରେ ତାଙ୍କ ପ୍ରତିରୋଧର କାର୍ଯ୍ୟ ମଧ୍ୟ ଥିଲା ଏବଂ ନୂତନ ନିୟମରେ ମଧ୍ୟ ପ୍ରତିରୋଧର କାର୍ଯ୍ୟ, ବିଶେଷ କାର୍ଯ୍ୟ ରହିଛି। ପୁରାତନ ନିୟମରେ ଯେତେବେଳେ ନୋହଙ୍କ ସମୟରେ ଲୋକମାନଙ୍କର ଦୁଷ୍ଟତା ଅତି ବେଶୀ ଥିଲା, ସେତେବେଳେ ପରମେଶ୍ୱର କହିଲେ, ଆମ୍ଭର ଆତ୍ମା ମଣିଷ ମଧ୍ୟରେ ସର୍ବଦା ବାସ କରିବ ନାହିଁ। ଏବଂ ନୂତନ ନିୟମରେ ସେଇ ଲଲେସନେସ୍ ଅର୍ଥାତ୍ ସେଇ ଆଣ୍ଟି ଖ୍ରାଇଷ୍ଟ ଆଗମନକୁ ସେ ହିଁ ପ୍ରତିରୋଧ କରି ରଖିଛନ୍ତି। ଯେଉଁଦିନ ସେ ପ୍ରତିରୋଧ ଉଠେଇ ଦେବେ, ଆଣ୍ଟି ଖ୍ରାଇଷ୍ଟ ପ୍ରକଟ ହେଇଯିବ। ଏବଂ ଚତୁର୍ଥ ତାଙ୍କର ସେବା କାର୍ଯ୍ୟ ହେଉଛି ସେବା କାର୍ଯ୍ୟ ନିମନ୍ତେ ଶକ୍ତି ପ୍ରଦାନ ବା ସଶକ୍ତିକରଣ। ପ୍ରଭୁ କହିଲେ ପ୍ରେରିତ 1:8ରେ, କିନ୍ତୁ ତୁମେମାନେ ଶକ୍ତି ପ୍ରାପ୍ତ ହୁଅନ୍ତେ ପ୍ରଥମେ ଜେରୁସାଲମ, ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ। ଅର୍ଥାତ୍ ପବିତ୍ର ଆତ୍ମା ଶକ୍ତି ପ୍ରଦାନ କରନ୍ତି ତାଙ୍କ ସେବା କାର୍ଯ୍ୟ ପାଇଁ। ଯେପରି ସେ ପୁରାତନ ନିୟମରେ ଶକ୍ତି ପ୍ରଦାନ କରୁଥିଲେ, ନୂତନ ନିୟମରେ ମଧ୍ୟ ସେ ଶକ୍ତି ପ୍ରଦାନ କରନ୍ତି। ବିଭିନ୍ନ ଦାନ ସହିତ ବିଭିନ୍ନ ଶକ୍ତିର କାର୍ଯ୍ୟ କରିବାକୁ ମଧ୍ୟ ସେ ଲୋକମାନଙ୍କୁ, ବିଶ୍ୱାସୀମାନଙ୍କୁ, ତାଙ୍କ ଦାସମାନଙ୍କୁ ସେ ସାହାଯ୍ୟ କରିଛନ୍ତି। ଯେପରି ପୁରାତନ ନିୟମରେ ଏଲିୟ ସେ ବର୍ଷାକୁ ରୋକି ଦେଇ ପାରୁଥିଲେ ଏବଂ ସେ ଅନେକ ଆଶ୍ଚର୍ଯ୍ୟ କର୍ମ କରିପାରୁଥିଲେ ଏଲିସା। କିନ୍ତୁ ପୁରାତନ ନିୟମ ଅପେକ୍ଷା ନୂତନ ନିୟମରେ ଆହୁରି ଅନେକ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି ତାଙ୍କର ଆଦ୍ୟ ମଣ୍ଡଳୀର ତାଙ୍କର ପ୍ରେରିତମାନେ ପାଉଲଙ୍କ ସହିତ ଏବଂ ତାଙ୍କର ନିକଟତମ ସହଯୋଗୀମାନେ, ଯେଉଁମାନଙ୍କ ରୁମାଲ ଛୁଇଁ ଲୋକମାନେ ଭଲ ହେଇଯାଇପାରୁଥିଲେ। ତେବେ ସେ ଶକ୍ତି ପ୍ରଦାନ କରନ୍ତି। କେଉଁ ଦାନ ସେ କେଉଁମାନଙ୍କୁ ଦିଅନ୍ତି, ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଜାଣିଲୁ ଯେ ପବିତ୍ର ଆତ୍ମାଙ୍କ ବିଷୟରେ ଆମମାନେ ପବିତ୍ର ଆତ୍ମା କାହା ମଧ୍ୟରେ ବାସ କରନ୍ତି, ସେ କଣ କାର୍ଯ୍ୟ କରନ୍ତି, ଆମମାନେ ବର୍ତ୍ତମାନ ଜାଣିଲୁ। ଏବଂ ପବିତ୍ର ଆତ୍ମାଙ୍କୁ ଆମେ କି ପ୍ରକାର ପାଇପାରିବା, ଏ ବିଷୟରେ ଏହି ଶୀର୍ଷକରେ ଆମମାନଙ୍କ ପରବର୍ତ୍ତୀ ସନ୍ଦେଶ ରହିଛି। ଏବଂ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବାର ଅର୍ଥ କଣ, ଏହି ସନ୍ଦେଶ ମଧ୍ୟ ରହିଛି। ଏବଂ ପବିତ୍ର ଆତ୍ମାଙ୍କର ବିଭିନ୍ନ ଦାନ ଏବଂ ସାଇନ୍ ଗିଫ୍ଟ ବା ଚିହ୍ନ ଯୁକ୍ତ ଦାନ, ଏହିସବୁ ବିଷୟରେ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବୁ। ଆପଣମାନେ ନିଶ୍ଚୟ ଦେଖିବେ। ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଆମେନ୍।